ପାଣିଟା ଆସୁଛି ନା ନାଇଁ ଉପରକୁ ଯାଅ ଆହୁରି ଇଆଡ଼କୁ ଆସ ଗାଁକୁ ଆସ ତାପରେ ସିଆଡ଼କୁ ଯାଅ ନବୀନକୁ ନିଅ ଦେଖ ଲୋକ ପାଣି ପିଇବାକୁ ପାଉନାହାନ୍ତି ଏ ପାଣି ମାନେ ଟାଙ୍କିରେ ଲୋକଟା ଆରାମରେ ଗାଧୋଉଛି ଦେଖ ଏଇଟା ହେଉଛି ବିଜେଡ଼ି ସରକାରର ଇଏ ଆଉ ବେଣୀ କଲେଜ ଛକ ଅମ୍ବିକା ହୋଟେଲ ସାମ୍ନା ଅମ୍ବିକା ହୋଟେଲ ସାମ୍ନା ଆପଣ ଦେଖନ୍ତୁ ଯାହାର ଆପଣ ନିର୍ଣ୍ଣୟ କରିବେ ଆଉ ମୁଁ କ'ଣ କହିବି ପଇସା ବଣ୍ଟା ହେଉଛି ସବୁ ରାଲିରେ ଗଲେ 100-200 ମିନିଟ୍ ପତାକା ଦାୟିତ୍ୱ 100 ମିନିଟ୍ ବିଜେଡ଼ି ପଇସା ଆଣିକି ମଦ ପିଇ ଏମିତି ସବୁ କାମ କରୁଛନ୍ତି ଆଉ ହଉ ଧନ୍ୟ ଆମ ରାଜ୍ୟ ସରକାର ତୁମେ ବଦଳିବା ଦରକାର